ପିଲା ଭାବୁଛି କିଛି ପିଲା ବି କରିପାରିବେ କ୍ୱେଶ୍ଚିନ୍ ଆନ୍ସର କିଛି ପିଲା ବି କରିପାରିବେ ବୋଲି ଭାବୁଛି ତେବେ ଆମେ ଗୋଟେ କରିବା ତେବେ ଗୋଟିଏ ଭୂତର ଏକ ଚାପର ଡିଗ୍ରୀ ପରିମାପ 140 ହେଲା ଗୋଟେ ଭୂତର ଏକ ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ ପରିମାପ ଭୂତ ଏତେ ତିଆରି କରିବାକୁ ପଡିବ ନାହିଁ କି ମନେ କରାଯାଉ ଏଇଟା ଭୂତ ହଁ କି ନାହିଁ ଆଉ ପାଖାପାଖି ରହିଛି ଡିଗ୍ରୀ ପରିମାପ ହେଲା ନା ଠିକ ଅଛି ତାହେଲେ ଚାପର ଡିଗ୍ରୀ ପରିମାପ ସେ କଣ କହୁଛି ଗୋଟିଏ ଭୂତର ଏକ ଚାପର ଡିଗ୍ରୀ ପରିମାପ 140 ଗୋଟେ ଚାପର ଡିଗ୍ରୀ ପରିମାପ 140 ମାନେ କଣ ବୁଝୁଛ ନା ଏଇଟା ତାର ଯଦି କେନ୍ଦ୍ର ହୁଏ ଏଇଟା କେନ୍ଦ୍ର ନା ହଁ ଏଇଟା ତାର କେନ୍ଦ୍ର ହୁଏ ଡିଗ୍ରୀ ପରିମାପ ମାନେ କଣ ବୁଝିବା ନା 140 ଡିଗ୍ରୀ ହେଲା ଭଳିଆ ଡିଗ୍ରୀ ପରିମାପ ରହିଛି ହାଁ ତାମାନେ ଏଉଠୁ ଯଦି ଆମେ କେନ୍ଦ୍ରକୁ ଏମିତି ଯୋଡ଼ିବା ଆଉ ଏଠୁ ପୁଣି ଏଠିକି ଯୋଡ଼ିବା ତାହେଲେ ଏଇ ଯୋଉ କୋଣଟା ହବ ଏଇଟା 140 ଡିଗ୍ରୀ ହବ ନାଇଁ କି ଏତ ଡିଗ୍ରୀ ପରିମାପ ନା ଆଉ କଣ ନା କଣ ଆଉ ଅଲଗା ଏ ନା ଡିଗ୍ରୀ ପରିମାପ ଏଇଟା ତାହେଲେ ଗୋଟେ ବୃତ୍ତର ଏକ ଚାପର ଡିଗ୍ରୀ ଚାପର ପ୍ରାନ୍ତ ବିନ୍ଦୁ ଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଅନ୍ତର୍ଗତ କୋଣର ପରିମାଣ କେତେ ଚାପର ପ୍ରାନ୍ତ ବିନ୍ଦୁ ଠାରେ ଯଦି ଆମେ ଏଇ ପ୍ରାନ୍ତ ବିନ୍ଦୁର ଗୋଟେ ସ୍ପର୍ଶକ ଟାଣିବା ଏମିତି ଟାଣିବା ନାଇଁ କି ପୁଣି ଗୋଟେ ସ୍ପର୍ଶକ ଏଠୁ ଏମିତି ଟାଣିବା ଏଇ ଧର ଛୁଇଁକିରି ଗଲା ହେଲା କି ଏଇ ଯୋଉ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ ଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଅନ୍ତର୍ଗତ କୋଣର ପରିମାଣ କେତେ ସ୍ପର୍ଶକ ଦ୍ୱାରା ଅନ୍ତର୍ଗତ କୋଣ ମାନେ ଏଇଟା ପଚାରୁଛି ନା ନାଇଁ ଏଇଟା ପଚାରୁଛି ତାହେଲେ କେତେ ହବ ତମକୁ ଦେଖ ଏଇଟା ପ୍ରଥମେ ଏକ ଚତୁର୍ଭୁଜ କି ନାହିଁ ଚତୁର୍ଭୁଜ ନା ଏଇଟା ଚତୁର୍ଭୁଜ ହେଲା ନାହିଁ ଏଇଟା ବୃତ୍ତ କଥା ଛାଡ଼ିଦିଅ ତମେ ବର୍ତ୍ତମାନ ଏଇଟା ଚତୁର୍ଭୁଜ ହବ ଇଏ ଗୋଟେ ବାହୁ ଇଏ ଗୋଟେ ବାହୁ ଇଏ ଗୋଟେ ବାହୁ ଇଏ ଗୋଟେ ବାହୁ ନା ଚତୁର୍ଭୁଜ ଚତୁର୍ଭୁଜର ବିପରୀତ କୋଣ ଆଉ ସେଇଟା ଅଲଗା କଥା ଏଇଟା ଏଠି ଚତୁର୍ଭୁଜ କଥା ବାକି ତ କୋଣ ବାହାର କରୁଥିବା ବର୍ତ୍ତମାନ ହେଲା ଚତୁର୍ଭୁଜର ତିନି ଚାରିଟା ଯାକ କୋଣ ମିଶିକିରି 360 ଡିଗ୍ରୀ ହବା କଥା ହବା କଥା କି ନାହିଁ ତାହେଲେ ଦେଖ ଏ ଜାଗାରେ କୋଣଟା ହବ 90 ଡିଗ୍ରୀ ହବ କି ନାହିଁ ସ୍ପର୍ଶ ବିନ୍ଦୁ କାମି ଯାହା ଏଇଟା ଏଠି 90 ଡିଗ୍ରୀ ହବ ଏଠି ମଧ୍ୟ ହବ 90 ଡିଗ୍ରୀ ହବ ନା ତାହେଲେ 90 ଏଇଟା ହେଇଗଲାଣି 180 ଡିଗ୍ରୀ ହେଲା କି ଆଉ ଏଠୁ 140 ଡିଗ୍ରୀ ଫେଡ଼ିଦେଲା ପରେ ମିଶେଇଦେବା ମିଶେଇ ଦେଇକିରି 0 + 0 = 8 / 4 = 2 ରଖିଲେ ହେଲା 1 + 1 = 2 = 3 320 ଡିଗ୍ରୀ ହେଲା ତାହେଲେ 360 ଡିଗ୍ରୀ ଆଉ ଟୋଟାଲ ହବା କଥା ସେଥିରୁ 320 ଡିଗ୍ରୀ ଆମେ ଫେଡ଼ିଦେବା ତାହେଲେ 40 ଡିଗ୍ରୀ ବାହାରିଲା 40 ଡିଗ୍ରୀ